ତୁମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲେ ଏ ଭାରତବର୍ଷରେ ପ୍ରଥମେ ଏଟିଏମ୍ ଚାଉଳ ବାହାରିବା ଏଟିଏମ୍ ମେସିନ୍ ଆଜି ଉଦ୍ଘାଟନ ହେଲା। ତାକୁ ଖାଲି ତାର ମାପ ଦେଖିଦେଲେ ମୁଁ ସାଟିସ୍ଫାଏ ହେଇଯିବି ଯେ ଲୋକମାନେ ସଠିକ୍ ଓଜନର ଚାଉଳ ବି ପାଇବା ଦରକାର। ସଠିକ୍ ଓଜନର ଯଦି ଚାଉଳ ନ ବାହାରିବ ମେସିନ୍, ତାହେଲେ ସେ ମେସିନ୍ ରିଜେକ୍ଟ ହେବ କି ନାହିଁ। ହଁ, ତେଣୁ କେହି ବି ଆଉ କଞ୍ଜୁମରକୁ ଧପେଇବେ ନାହିଁ, ସେଥିପାଇଁ ଏ ମେସିନ୍ର ଆମେ ବ୍ୟବସ୍ଥା କରୁଛୁ। ଯଦି ଏଇଟା ସଫଳ ଏଠି ହେଲା, ପୁଣି ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଗ କ୍ୟାମେରା କରିବୁ, ତାପରେ ସବୁ ବ୍ଲକ୍ ଆଡ଼କୁ ଯିବୁ, ଧୀରେ ଧୀରେ ଲୋକମାନେ ମେସିନ୍ରୁ ଚାଉଳ ନେବେ, ଆଉ ଧପେଲା ବାଲା ଡିଲର ମାନଙ୍କ ପାଖକୁ ଯିବେ ନାହିଁ। ତାଙ୍କର ଇଏ ଯେଉଁ ଚାଉଳ ଅଛି, ମୁଣ୍ଡ ପିଛା 5 କେଜି ନାଖେ ଚାଉଳ ମାଗଣା ମିଳୁଛି। ତେଣୁ ସେ ପରିବାରରେ ଯଦି 5 ଜଣ ଲୋକ ଥିବେ, ତାହେଲେ 25 କେଜି ଚାଉଳ ସିଏ ଏଟିଏମ୍ରୁ 25 କେଜି ପର୍ଯ୍ୟନ୍ତ ବାହାରି କରିବେ। ସାର୍, ଅନ୍ୟ ଜିଲ୍ଲାର ଲୋକ ଅଧିକ ବାହାରି କରିପାରିବେ ନାହିଁ, ଅଲଗା ଜିଲ୍ଲାର ବେନିଫିସିଆରି ଯେମିତି ୱାନ୍ ନେସନ୍ ୱାନ୍ ରାସନ୍ ଯେମିତି ନେଇପାରିବେ, ଅନ୍ୟ ଜିଲ୍ଲାର ଅନ୍ୟ ରାଜ୍ୟର ଲୋକ ବି ଆସିକିରି ଏଠୁ ଚାଉଳ ନେଇପାରିବେ। ୱାନ୍ ରେସନ୍ ୱାନ୍ ରାସନ୍ ସେହି ପଦ୍ଧତିରେ ଏଇଟା ଚାଲିଛି। ଆପଣମାନେ ବି ଏଇ ମେସିନ୍ ଯେଉଁଠି ଥିବ, ମୁମ୍ବାଇରେ ଥିଲେ ସେଠୁ ବି ଆପଣ ନେଇପାରିବେ। ପାଇଲଟ୍ ବେସିସ୍ ଭୁବନେଶ୍ୱର ଆରମ୍ଭ ହେଲେ ଅଲଗା ପ୍ଲାନ୍ କରୁଛନ୍ତି, ପାଇଲଟ୍ ବେସିସ୍ ଏଇଠି ଆମେ ଉଦ୍ଘାଟନ କଲୁ। ୟାକୁ ଆଜି ଆମେ ପୁରା ପରୀକ୍ଷା ନିରୀକ୍ଷା କରି ଦେଖିଦେବୁ, ଯଦି ଓକେ ହେଲା ତାହେଲେ ପୁରା ରାଜ୍ୟରେ ଗୋଟିଏ ଗୋଟିଏ ସବୁ ଜିଲ୍ଲାରେ ଇମିଡିଏଟ୍ କରିବେ। ସିଏ ଆଉ ଠିକ୍ ଅଛି, କାହା ପାଖରେ ଆଣ୍ଠେଇବ ନାହିଁ, ଯେ ଡିଲର କହିବ ଯେ ତୁ 2 ଦିନ ପରେ ଆସେ, ଚାଉଳ ନାହିଁ ମୋ ପାଖରେ, ଇଏ ନାହିଁ, କୋଟା ନାହିଁ, ଏମିତି କହିବ ନାହିଁ। କାଲି ଦେଖୁଥିଲି ନ୍ୟୁଜ୍ରେ ଯେ ଗୋଟେ ଗୋଟେ ଜାଗାରେ 3 ମାସରେ ଚାଉଳ ମଧ୍ୟ ମାନେ କିଛି ବେନିଫିସିଆରି ପାଇନାହାନ୍ତି। ମୁଁ ଅବଶ୍ୟ ତାକୁ ଆଉ ଡିପାର୍ଟମେଣ୍ଟରେ କହିଛି, ତାକୁ ଇଏ କର, ଇନକ୍ୱାରି କର, କିଏ ସେ ଚାଉଳ ଦେଇନି, କାହିଁକି ଦେଇନି। କିନ୍ତୁ ସେମିତି ଆଉ ହେବ ନାହିଁ, ଏଟିଏମ୍ ଚାଉଳ ସେଣ୍ଟରକୁ ଆସିବେ, ଯେତେବେଳେ ଚାହିଁବେ ଯେତେ ଆମାଉଣ୍ଟର ସେ ବାହାରି କରିପାରିବେ, ଏଇଟା ସୁବିଧା। ଚୋରି ଆଉ ଦଲାଲି ଏସବୁ ବନ୍ଦ କରିବ ଇଏ ମେସିନ୍। ମେସିନ୍ ଉପରେ ଆମେ ଭରସା କରି ଆସିଲେଣି ନା, ଆଜିକାଲି ଟେକ୍ନୋଲୋଜିର ଯୁଗ, ସେ ଟେକ୍ନୋଲୋଜି ଆଉ ସମସ୍ତେ ବ୍ୟବହାର କରୁଛନ୍ତି, ସେମିତି ଟେକ୍ନୋଲୋଜି ଏଥିପାଇଁ ଆମେ ମଧ୍ୟ ବ୍ୟବହାର କରିଛୁ, ଏଇଟା ଦେଶରେ ପ୍ରଥମ। ସାର୍, ଡବ୍ଲ୍ୟୁଏଫ୍ପିର ସହଯୋଗିତାରେ କ'ଣ ରହିଲା, ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମର ସହଯୋଗ, ତା'ର ଭୂମିକାଟା କ'ଣ ସାର୍? ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମର ସହାୟତା ଆଜ୍ଞା, ସେ ପୁରା ସହଯୋଗ କରୁଛନ୍ତି, ଆମକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। କ'ଣ କ'ଣ ସହାୟତା? ପୁରା ଟେକ୍ନୋଲୋଜିରେ ସହଯୋଗ କରୁଛନ୍ତି, ବିଭିନ୍ନ କାର୍ଯ୍ୟ ସହଯୋଗ। ସାର୍, ଅନ୍ୟ ଏକ ପ୍ରଶ୍ନ ସାର୍, ଯେଉଁ ଆଳୁକୁ ନେଇକି ବର୍ତ୍ତମାନ ଗୋଟେ ଟେନସନ୍, ବର୍ତ୍ତମାନ ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଆସୁନଥିଲା, ଆପଣ କହୁଛନ୍ତି 35, ମାର୍କେଟରେ 50 ତଳୁ କେହି ଦେଉନାହାନ୍ତି ସାର୍, ଆଜି ଆଳୁ ଆସିଯାଇଛି, କାଲି ଆସୁଛି। ମୁଁ ଆଉ ବେଶୀ ଦିନ ରହିବ ନାହିଁ, ମାନୁଛି କିଛି ଦିନ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆଉ ପ୍ରୋବ୍ଲେମ୍ ରହିବ ନାହିଁ, ଗାଡ଼ି ଆସିବା ଆରମ୍ଭ ହେଇଗଲାଣି। ନାଇଁ ନାଇଁ, ଆମେ ଆଣିବୁନି ବୋଲି କେବେ କହିନୁ, ୱେଷ୍ଟବେଙ୍ଗଲରୁ ଆସିବ, ଉତ୍ତରପ୍ରଦେଶରୁ ଆସିବ, ଯେଉଁଠୁ ଆବଶ୍ୟକ ଆଣିବୁ, କାହିଁକି ନା ଆମେ କଞ୍ଜୁମର୍ର ବେନିଫିଟ୍ଟା, କଞ୍ଜୁମର୍ର ଆଉ ସୁବିଧାଟା କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ ମୁଁ ଜାଣିନି, କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ। ଦେଖନ୍ତୁ, ଆଳୁରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହେଁ, ଏ ରାଜ୍ୟରେ ଆଳୁ ପ୍ରଡକ୍ସନ 3 ଲକ୍ଷ କ୍ୱିଣ୍ଟାଲ, କିନ୍ତୁ ଆବଶ୍ୟକ ପଡ଼ୁଛି 13 ଲକ୍ଷ କ୍ୱିଣ୍ଟାଲ। ତେଣୁ ଆମେ ଆମେ ଚାହୁଁଛୁ, ଏ ସରକାର ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଆଳୁରେ ଆମେ ବର୍ଷେ 2 ବର୍ଷ ଭିତରେ ପୁରା ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ ଆଉ କାହାକୁ ହାତ ପତେଇବୁନି, ନା ୱେଷ୍ଟବେଙ୍ଗଲ ବର୍ତ୍ତମାନ ତ ହେଇଗଲା, ତା ନୁହେଁ ହେଇଗଲା, ଆମେ କରିଦେଲୁ କି ଯେ ଯିଏ 24-25 ବର୍ଷ ହେଲା ଶାସନ କଲା, ତା ଉପରକୁ ଆପଣ ଧ୍ୟାନ ହଟେଇକି ଖାଲି ଆମ ଉପରେ ଧ୍ୟାନ ଦିଅନ୍ତୁ। ଆଳୁ ଆଳୁ ସ୍ୱାଭାବିକ ହେଲା ସାର୍,
স্বাভাবিক হব হয়ে যাব দিনে অধে ভিতরে হয়ে যাবে।